ଜଣେ ଭକ୍ତ, ଯିଏ ଏତେ ଅସୁସ୍ଥ ଥିଲେ ଯେ ଉଠି ପାରୁନଥିଲେ, କିନ୍ତୁ ସେହି ରାତିରେ ତାଙ୍କ ସେବା କରିବାକୁ କିଏ ଆସିଲେ ଜାଣିଛ? ପ୍ରଭୁ ନିଜେ। ଯାଜପୁର ଜିଲ୍ଲାରେ ଗୋଟିଏ ଛୋଟ ଗାଁରେ ମାଧବ ଦାସ ନାମରେ ଜଣେ ଭକ୍ତ ରହୁଥିଲେ। ସେ ଏକୁଟିଆ ରହୁଥିଲେ। ନା ତାଙ୍କର ପରିବାର, ନା ବନ୍ଧୁ, କେହି ବି ସାହାରା ନଥିଲେ। ସେ ସବୁଦିନ ଗୋଟିଏ ନାମ ଜପ କରୁଥିଲେ, ଜଗନ୍ନାଥ। ସକାଳୁ ଉଠି ସେ ଭଜନ କରୁଥିଲେ। ପ୍ରତ୍ୟେକ ଦିନ ସେ ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ କରୁଥିଲେ। ଗାଁର ଲୋକମାନେ କହୁଥିଲେ, ଏହି ଲୋକଟି ପାଗଳ ହୋଇଗଲା, ସାରାଦିନ ପ୍ରଭୁଙ୍କ ନାମ ନେଉଛି। କିନ୍ତୁ ମାଧବ ଦାସ ହସି କହୁଥିଲେ, ମୁଁ ପାଗଳ ନୁହେଁ, ମୁଁ ମୋ ପ୍ରଭୁଙ୍କ ପ୍ରେମରେ ପାଗଳ। ଦିନେ ହଠାତ୍ ସେ ଭୟଙ୍କର ରୋଗରେ ପଡ଼ିଗଲେ। ତାଙ୍କ ଶରୀର ଦୁର୍ବଳ, ଅସୁସ୍ଥ ହେଲା। ସେ ଉଠି ପାରୁନଥିଲେ, ବସି ପାରୁନଥିଲେ। କେତେକ ଲୋକ ସାହାଯ୍ୟ ପାଇଁ ଆସିଲେ, କିନ୍ତୁ ସେ ମନା କରିଦେଲେ, ମୋ ପ୍ରଭୁ ଅଛନ୍ତି, ସେ ମୋତେ ଦେଖିବେ। ଦିନ ପରେ ଦିନ କଟିଗଲା। ଅବସ୍ଥା ଆହୁରି ଖରାପ ହେଲା। ସେ ବିଛଣାରୁ ମଧ୍ୟ ଉଠି ପାରୁନଥିଲେ। ବିଛଣାରେ ଝାଡ଼ା ବାନ୍ତି କରି ପକାଉଥିଲେ। କିନ୍ତୁ ତାଙ୍କ ମୁହଁରେ ଏକମାତ୍ର ଶବ୍ଦ, ଜୟ ଜଗନ୍ନାଥ। ସେହି ସମୟରେ ଜଗନ୍ନାଥ ତାଙ୍କ ଭକ୍ତଙ୍କ ଅବସ୍ଥା ଦେଖୁଥିଲେ। ବଳଭଦ୍ର କହିଲେ, ଭାଇ, ତୁମ ଭକ୍ତ ଏତେ କଷ୍ଟରେ ଅଛି, କିଛି କର। ପ୍ରଭୁ ହସି କହିଲେ, ସେ ମୋ ଉପରେ ଭରସା କରିଛି, ଏବେ ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ। ଏବଂ ସେହି ମୁହୂର୍ତ୍ତରେ ପ୍ରଭୁ ପୃଥିବୀକୁ ଆସିଗଲେ। ରାତିରେ ଜଣେ ସାଧାରଣ ଲୋକ ମାଧବ ଦାସଙ୍କ ଘରକୁ ଆସିଲେ। ସେ ମାଧବ ଦାସର ସେବା କରିବାକୁ ଲାଗିଲେ। ତାଙ୍କୁ ଖାଇବାକୁ ଦେଲେ, ତାଙ୍କୁ ଅଳିଆ ଲୁଗା ସଫା କଲେ, ତାଙ୍କ ପାଖରେ ବସି ରହିଲେ। ଦିନ ପରେ ଦିନ କଟି ଚାଲୁଥିଲା, ସେ ସେବା କରୁଥିଲେ। ମାଧବ ଦାସ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ଦିନେ ସେ ଆଖି ଖୋଲି ଦେଖିଲେ, ସେ ଲୋକଟି ତାଙ୍କ ସେବା କରୁଛନ୍ତି। ସେ ଆଖିରୁ ଲୁହ ଝରାଇ କହିଲେ, ଆପଣ କିଏ? ସେ ହସି କହିଲେ, ତୁମେ ଯାହାକୁ ଡାକୁଥିଲ। ସେହି ମୁହୂର୍ତ୍ତରେ ମାଧବ ଦାସ ବୁଝିଗଲେ, ପ୍ରଭୁ ଆପଣ। ପ୍ରଭୁ କହିଲେ, ତୁମର କଷ୍ଟ ଦେଖି ମୁଁ ସହିପାରିଲି ନାହିଁ, ସେଥିପାଇଁ ମୁଁ ନିଜେ ଆସିଛି। ତୁମର ପୂର୍ବଜନ୍ମର କଷ୍ଟ ତୁମେ ଭୋଗିବାକୁ ପଡ଼ିବ। ଯଦି ଏବେ ଭୋଗିବ ନାହିଁ, ତେବେ ପୁନର୍ଜନ୍ମ ନେଇ ଭୋଗିବାକୁ ପଡ଼ିବ। ତାପରେ ପ୍ରଭୁ କହିଲେ, ତୁମର ଏହି ରୋଗ ଆଉ 15 ଦିନ ରହିବାକୁ ଥିଲା। ସେହି 15 ଦିନର କଷ୍ଟ ମୁଁ ନେଇ ନେଉଛି। ଏବଂ ପ୍ରଭୁ ସେହି 15 ଦିନର ରୋଗ ନିଜେ ଗ୍ରହଣ କରିନେଲେ। ସେହି ଦିନଠାରୁ ଏହି ପରମ୍ପରା ଚାଲି ଆସୁଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନରେ ଜଗନ୍ନାଥଙ୍କୁ ସ୍ନାନ କରାଯାଏ, ଯାହାକୁ ଆମେ ସ୍ନାନ ଯାତ୍ରା କହୁଥାଉ। ତାପରେ ପ୍ରଭୁଙ୍କୁ ଜ୍ୱର ହୋଇଥାଏ ଏବଂ 15 ଦିନ ପର୍ଯ୍ୟନ୍ତ ସେ ବିଶ୍ରାମ କରନ୍ତି। ଏହି ସମୟରେ ପ୍ରଭୁଙ୍କୁ ବିଶେଷ କକ୍ଷରେ ରଖାଯାଏ ଏବଂ କେବଳ ସେବାୟତମାନେ ଦର୍ଶନ କରନ୍ତି। ସେମାନଙ୍କୁ ଭୋଗ ଓ ଔଷଧ ଦିଆଯାଏ। ତାପରେ ସୁସ୍ଥ ହେଲା ପରେ ପ୍ରଭୁ ରଥରେ ବସି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ବାହାରକୁ ଆସନ୍ତି। ଏହାକୁ ରଥଯାତ୍ରା କୁହାଯାଏ। ଏହି ରଥଯାତ୍ରାରେ ଜଗନ୍ନାଥ ସହିତ ବଳଭଦ୍ର ଏବଂ ସୁଭଦ୍ରା ମଧ୍ୟ ରଥରେ ବିରାଜମାନ କରନ୍ତି।